Hello everybody, I'm Odia film actor Parthasarathy Rai. Recently amar gote initiative start heche Art of Giving jota ki gote already worldwide initiative eta gote organization nuha. It's a philanthropic idea jota ki jotre ki bahut bada bada celebrities worldwide associated achanti. Mu recently ebe Art of Giving ra tanko bisare details of porthuli initiative bisare amar eti biggest example hoche Odisha re Art of Giving ra case ra jo model ta achi jota ki amar founder Dr. Achyut Samant start karithile. ତାଙ୍କ ବିଷୟରେ ସମସ୍ତେ ପୁରା ଓଡ଼ିଶା ଜାଣିଛି, ସେ ଆମ ଓଡ଼ିଶାର ଗର୍ବ। ଜଣେ ଏତେ ମାନେ ଯେଉଁ ସୋସାଇଟିର ବହୁତ ଛୋଟ ବ୍ୟାକଗ୍ରାଉଣ୍ଡରୁ ଆଉ ଅଣ୍ଡର ପ୍ରିଭିଲେଜ୍ ବ୍ୟାକଗ୍ରାଉଣ୍ଡରୁ ଆସିକି ସେ ଯେଉଁ ଷ୍ଟ୍ରଗଲ୍ କରିକି ଏତେ ବଡ଼ ଇନିସିଏଟିଭ ଗୋଟେ ଷ୍ଟାର୍ଟ କରିଛନ୍ତି, ଇଟ୍ସ ରିଏଲି କମେଣ୍ଡେବୁଲ ଆଣ୍ଡ ଦ ଏଣ୍ଟାୟାର କଣ୍ଟ୍ରି ଇଜ୍ ପ୍ରାଉଡ୍ ଅଫ୍ ହିମ୍। ସେ ନିଜେ ଖାଇବାକୁ ପାଉନଥିଲେ ବହୁତ ବର୍ଷ ତଳେ, ବଟ୍ ଏବେ ସେ କିସ୍ ଥ୍ରୁରୁ 30,000 ପିଲାଙ୍କର ଖାଲି ଖାଇବା ପିଇବା ହିଁ ନୁହଁ, ତାଙ୍କର ଏଜୁକେସନ୍, ତାଙ୍କୁ ଗୋଟେ ସୋସିଆଲ ପ୍ଲାଟଫର୍ମ ଦେଉଛନ୍ତି ଯେଉଁଥିରେ କି ସେମାନେ ନିଜର ଜୀବିକା ଅର୍ଜନ କରିପାରିବେ। ତ ଇଟ୍ସ ଏ ଗ୍ରେଟ୍ ଇନିସିଏଟିଭ ଆଣ୍ଡ ମୁଁ ସମସ୍ତଙ୍କୁ ହାର୍ଟରୁ ରିକ୍ୱେଷ୍ଟ କରିବି, ଇଚ୍ ଆଣ୍ଡ ଏଭ୍ରି ୱାନ୍ ସୋସାଇଟିର ସବୁ ବର୍ଗର ଲୋକମାନଙ୍କୁ, କି ଏଥିରେ ଏଇ ଇନିସିଏଟିଭରେ ଆସୋସିଏଟ୍ ହେବା ପାଇଁକା। ଥ୍ୟାଙ୍କ ୟୁ ସୋ ମଚ୍ ଏଭ୍ରି ୱାନ୍।